ହାଏ ସାଙ୍ଗମାନେ, ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ବହୁତ ଦିନ ପରେ ତ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଷ୍ଟାର୍ଟ କରିଛି କ'ଣ, ମାନେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ଆମର ସବୁ କ'ଣ ଅସୁବିଧା ହେଇଛି ଆଉ କ'ଣ ପାଇଁ ଆମେ ଭିଡ଼ିଓ ମୁଁ ମାନେ ଭିଡ଼ିଓ କରିପାରୁନି, ଟାଇମ୍ ହେଉନି। ଆକ୍ଚୁଆଲି ବହୁତ ବ୍ୟସ୍ତ। ଆଉ ଘରେ ଇଏ ତ ଜାଣିଛନ୍ତି, ମାନେ ଙ୍କର ଅପରେସନ୍ ହେଇଛି, ତାଙ୍କ କାମ, ପୁଅ ଅଛି, ବାପା ଅଛନ୍ତି, ତ ସେଇ କାମରେ ଏତେ ବ୍ୟସ୍ତ ରହିଯାଉଛି ଯେ ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଉନି। ଆଉ ତ ସେଥିପାଇଁ ଆଜି ଦେଖନ୍ତୁ, ସକାଳୁ ସକାଳୁ ମୋର ଗାଧା ପାଧା ସରିଗଲାଣି, ମାନେ ମୁଣ୍ଡ ବି ଆଜି ଟିକେ ସଫା କରିଦେଇଛି। ଆଉ ଏଠି ଯେଉଁ ପୁରୁଣା ମେଡ଼ିସିନ ଥିଲା, ଯେତେବେଳେ ଡାୟାଲିସିସ୍ କରୁଥିଲେ ସେତେବେଳେ ମେଡ଼ିସିନ ସବୁ ଅଲଗା ଖିଆ ହେଉଥିଲା, ତ ସେଇଗୁଡ଼ାକ ମୁଁ ସବୁ ତାକୁ ସାଇଜ୍ କରୁଛି। ଯେଉଁଗୁଡ଼ା ମାନେ ନ ଦରକାର ତାକୁ ଫୋପାଡ଼ି ଦେବି। ବାପା ଅଧେ କିଛି ଫୋପାଡ଼ି ଦେଇଥିଲେ, ତ ସେଇଗୁଡ଼ା ମୁଁ ଚେକ୍ କରୁଛି। ତା ଭିତରେ ମୋର ଆଧାର ନା, ମୋର ଭୋଟ ପରିଚୟ ପତ୍ର, ମାନେ ଯେଉଁ ଆଗରୁ ଝିଅ ବେଳେ ଥିଲା, ତ ସେଇଟା ମୁଁ ପାଇଲି। ଏଇଟା ଥିଲା କ'ଣ ଏଠି ଦରକାର ହେବ ବୋଲି ଆସିଥିଲା, ତ ସେଇଟା ଥିଲା, ସେଇଟା ଦେଖୁଥିଲି। କହୁଥିଲେ ଏଇଠି ରହିବା ନା ପଳେଇବା ଘରକୁ, ଟିକେ କହିଦେଲୁ ସାଙ୍ଗମାନେ। ତମ ଘର କଥା ମନେ ପଡ଼ିଲାଣି? ଆଉ କୁଞ୍ଜ ମୋର ରାକ୍ଷୀ ବାନ୍ଧିଲା ସାଙ୍ଗମାନେ, ସେଟା କୁଆଡ଼େ ଗଲା? ହୁଁ, ଝିଅ ରାକ୍ଷୀ ବାନ୍ଧିଥିଲା ତା ସହିତ ତା ହାତରେ, ସେଟା କୁଆଡ଼େ ଗଲା ସେ ନିଜେ ଖୋଜୁଛି। ବର୍ଷେ ପୁଣି ଆଉ ଥରେ ରାକ୍ଷୀ ବନ୍ଧା ହବ। ଆଉ ସାରା ରାକ୍ଷୀ ବାନ୍ଧିଥିଲା ନା? ନା। ରାକ୍ଷୀ ପଠେଇଥିଲା ବା ତମ ପାଇଁ। ମୋର ପଠେଇ ସେ କଣ ଆଣିଥିଲେ, ଫେର କଣ ଆସୁନାହିଁ ମୋ ରାକ୍ଷୀ। ହଉ, ଟିକେ ହାଏ ସାଙ୍ଗମାନେ କହିଦେଲ। ହାଏ ସାଙ୍ଗମାନେ କହିଦେ, ହାଏ ସାଙ୍ଗମାନେ କହିଦେ। ଦେଖନ୍ତୁ କେତେ ଗେଲା ହେଉଛି, କେତେ ଗେଲା ସେ ଫୁଲୁଛି ଦେଖନ୍ତୁ। ମାମା ଉପରେ ଶୋଇବ ସେ, ମାମା ଉପରେ ଗେଲ ହବ। ମାମାର କୁନି ପୁଅଟା, ଗେଲୁ ପୁଅଟା, ସନୁ ପୁଅଟା। ଆଉ ତମେ କେତେ ପାଠ ଶିଖିଗଲଣି ଟିକେ କହିବ କି? କହିଦେଉନ ହାଏ ସାଙ୍ଗମାନେ। ଆଉ କହିଦିଅନି ଟିକେ କୃଷ୍ଣାୟ ବାସୁଦେବାୟ। ହଁ, କହିଦିଅ, କହିଦିଅ, ସାଙ୍ଗମାନେ ଶୁଣିବେ। କହିଦିଅ ହାତ ଯୋଡ଼ିକି, ହାତ ଯୋଡ଼ିକି ଚେକା ମାଡ଼ିକି କହିଦିଅ। ସାଙ୍ଗମାନେ ଏରୋପ୍ଲେନ୍ କେତେ ଜିନିଷ ପଠେଇବେ କୁନି ପୁଅ ପାଇଁ। କହିବେ ସାଇଟା କେତେ, ଗୁଗୁଲୁଟା କେତେ ଶିଖିଗଲାଣି, ସୁନୁଲୁଟା। ହଁ, ମୁଁ ଏମିତି କରିଛି, ତମେ କହିଦିଅ। ହାତ ଯୋଡ଼, ହାତ ଯୋଡ଼। ହଁ, କହିଦିଅ। ହଁ, ଭଲ କିନି ହାତ ଉପରେ ଯୋଡ଼। ଏମିତି। ମାନେ ପେଟେ କିଛି। ନା, ଏମିତି ସେ କିଛି ବି ବୁଝିପାରୁନଥିବେ, ତମେ ଭଲସେ କୁହ। କୃଷ୍ଣ ବାସୁଦେବାୟ, ଏପଟେ ମତ୍ମନେ ପଡ଼ତା କିଛି ନାଶାୟ ଗୋବିନ୍ଦାୟ ନମଃ। ହଁ, ଆଉ ଥରେ କୃଷ୍ଣାୟ ବାସୁଦେବାୟ ହରେ, ହାତ ଯୋଡ଼। ହଁ, ମୁଁ ବା ମୋବାଇଲ। ହରେ ପରମାତ୍ମନେ ପଡ଼ତା କିଛି ନାଶାୟ ଗୋବିନ୍ଦାୟ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଶିବ ଶମ୍ଭୁ କହିଦିଅ, ଜୟ ଶିବ ଶମ୍ଭୁ। ତମେ ଏମିତି ବଦମାସ ହେଲେ ମୋର କେହି ରାକ୍ଷୀ ଆଣୁନାହାନ୍ତି। ହଁ, ରାକ୍ଷୀ ଆଣିବେ। ଜୟ ଶିବ ଶମ୍ଭୁ। ଜୟ ଶମ୍ଭୁ। ଜୟ ହନୁମାନ। ଜୟ ହନୁମାନ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ସମସ୍ତେ ଭଲ ରୁହନ୍ତୁ। ସମସ୍ତେ ଭଲ ରୁହନ୍ତୁ। ଆଉ ତମେ ପାଠ ଶିଖିଗଲଣି ନା? ହଁ। ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ କରିକି କ'ଣ କ'ଣ ସବୁ ପାଠ ଶିଖିଛି ଆପଣମାନଙ୍କୁ କହିଦେବି। ଆପଣ କୁନି କୁନି ପିଲା ଯେଉଁ ଥିବେ ସବୁ ଶିଖିଦେବେ ନା କି? ତମକୁ ପାଠ ସବୁ ପାଠ ପଢ଼ିବାକୁ ବଢ଼ିଆ ଲାଗୁଛି ନା? ଆରେ ବା! ଆଉ ତମେ ଚୁଟି କ'ଣ ଜେଲ୍ ମାରିକି ଛିଡ଼ା କରିବ କି? ଷ୍ଟାଇଲ୍ କରିବ, ଷ୍ଟାଇଲ୍ ହିରୋ ହବ। ମାମା, ମୋର କହିକି ତମେ କିଛି କିଣୁନ। ପାଠ ପଢ଼େ ପଢ଼ା। ପୁଅ ସହିତ ଟିକେ ଖେଳାଖେଳି ସାରିକି ଆଉ ସକାଳ ମାନେ ଏଠି ଖାଇବା ପିଇବା ସାରିକି ଟିକେ 4ଟା ବେଳେ ସବୁ ଜିନିଷପତ୍ର ନୂଆ ଘରକୁ ନେଲୁ। ନୂଆ ଘର, ଆପଣମାନେ ଭାବୁଥିବେ ତ ମୁଁ ପ୍ୟାକିଂ କରିକି ଭିଡ଼ିଓ ଛାଡ଼ିଥିଲି ଓଡ଼ିଶା ଯିବା ପାଇଁ, ପୁଣି ନୂଆ ଘର କ'ଣ? କାହିଁକି ନା ଆମେ ଓଡ଼ିଶା ଯାଉନୁ, ସେଥିପାଇଁ ତ ମନ ବହୁତ ଦୁଃଖ, ବହୁତ। ଆପଣମାନେ ବିଲିଭ୍ ବି କରିପାରିବେନି ଏତେ ଦୁଃଖ। ତଥାପି କ'ଣ କରିବା, ଯେହେତୁ ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲୁ ସେ ଡକ୍ଟର ହେଉଛି ନାହାନ୍ତି, ତ ଆମେ କିଛି ଡିସିସନ୍ ନେଇପାରିବୁନୁ ଓଡ଼ିଶା ଯିବା ପାଇଁ। ଆଉ ସେ ଘର ଆମକୁ ଚେଞ୍ଜ କରିବାକୁ ଏଥିପାଇଁ ପଡ଼ିଲା ଯେ। ଯେହେତୁ ଆମେ ମାସେ ପୂର୍ବରୁ ଛାଡ଼ିବାକୁ କହିଦେଇଥିଲୁ, ତ ସିଏ ଅଲଗା ଲୋକ ଘର ଭଡ଼ା ପାଇଁ ମାନେ ଠିକ୍ କରିଦେଇଛନ୍ତି, ତ ଆମକୁ ଯିବାକୁ ପଡ଼ିଲା। ଆଉ ଘର ତ ମାନେ ଆମେ ବହୁତ ଘର ଖୋଜିଛୁ, ମାନେ ସଡ଼ନଲି ଆମକୁ ଖୋଜିବାକୁ ପଡ଼ିଲା। ଆଉ ଯାହା ହଉ, ଏ ଭାଇନା ବହୁତ ଭଲ ଥିଲେ, ନୂଆ ଘର ଆମକୁ ଟିକେ ଦେଇଦେଲେ ଗୋଟେ ମାସ ପାଇଁ। ଆମେ ଗୋଟେ ମାସ ହିଁ ରହିବୁ ବୋଲି ଭାବିଛୁ, ତ ଦେଖାଯାଉ ସାର୍ ଆସିଲେ କ'ଣ କରିବେ। ତ ସେଥିପାଇଁ ଆମେ ଜିନିଷପତ୍ର ଆଣିକି ରଖିଦେଇଥିଲୁ। ତାପରେ ତାପରଦିନ ସକାଳୁ ଉଠି ଆସିକି ମାନେ 8:30 9ଟା ପୂର୍ବରୁ ମୁଁ ମୋର ସେଠିକା କାମ, ସେ ଘର ସବୁ ସଫାସଫି କରିକି, ଯେହେତୁ ତାଙ୍କ ଘର ଥିଲା, ଆମକୁ ସଫାସଫି କରିକି ଦେବାକୁ ପଡ଼ିବ, ଆମେ ଯେହେତୁ ରହୁଥିଲୁ। ତ ସାରି ସୁରି ସବୁ ଜିନିଷପତ୍ର ନେଇକି ଆସିଲୁ। ଆସିକି ଏ ଘରେ ମୁଁ ପୋଛା ଝାଡ଼ୁ ମାରି ପୋଛା ମାରି ସାରିଲିଣି, ଆଉ ଏବେ ଲୁଗାପଟା ବିଛଣା ବାଗା ବାଗି କରିବାକୁ ଚାହୁଁଛି ଯାଉଛି। ଆଉ ଚା, ବାପାଙ୍କର ଚା ଟୋଷ୍ଟ ତାଙ୍କ ବାପାଙ୍କୁ ଏଙ୍କୁ ଦେଇଦେଲି ଖାଇବାକୁ, କାହିଁକିନା ଆଉ କିଛି କରିବାକୁ ସକାଳେ ଜଳଖିଆ ମୋତେ ଟାଇମ୍ ହିଁ ନାହିଁ ଆଉ ବେଳ ବି ନାହିଁ। ତ ଝାଡ଼ୁ ପୋଛା ସେଥିରେ ହିଁ ଦିନ ପଳେଇଲା। ଯେହେତୁ ଏଇଟା ବହୁତ ବଡ଼ ଘର, ସେ ଘରଠୁ ଏ ଘରଟା ବହୁତ ଭଲ ଅଛି, ହେଲେ କିନ୍ତୁ ଏଠି ଗୋଟିଏ ବେଡ଼୍ ଦେଇଛି, କବର୍ଡ଼ ନାହିଁ, ରଖିବା ପାଇଁ ଜିନିଷ ଥାକ ନାହିଁ। ଆଉ ଓପନ୍ କିଚେନ୍ ଅଛି ଅବଶ୍ୟ, କିନ୍ତୁ ଇନଭର୍ଟର୍ ନାହିଁ। ସେଠି ଇନଭର୍ଟର୍ ଥିଲା, ତ ଏଠି ଲାଇନ୍ ବହୁତ ବାର ବାର ଯାଏ, ତ ସେଇଟା ପ୍ରୋବ୍ଲେମ୍ ଆମ ପାଇଁ। ତ ବାପା ଏପଟ ସେପଟ ହେଇକି କାମ କରୁଛନ୍ତି ବୋଲି ଦେଖନ୍ତୁ, ପୁଅ ତାଙ୍କୁ ଆଣିକି ନିଜେ ନିଜେ, କେହି କିଛି କହିନାହାନ୍ତି, ଦେଇଦେଉଛି କଦଳୀ। "ଜେଜ, ତମେ କଦଳୀ ଖାଇଦିଅ।" ତ ସେ ଦେଇଦେଉଛି ସେଇଟା ଆଣିକି ତା ବାପାକୁ, ଜେଜକୁ। ଆଉ ଏଠି ମୁଁ ମୋର ରୋଷେଇ କାମରେ ବି ଲାଗିଯାଇଛି, ପୁଅକୁ ଅନଉଛି, ବାପା ଏକୁଟିଆ। ଆହୁରି ମାନେ ଆପଣ ବିଶ୍ୱାସ କରିବେନି, ଏତେ ଜିନିଷ, ଏତେ ଜିନିଷ। ଆମେ କ'ଣ ଘରକୁ ଯାଇଥିଲେ କିଛି ଜିନିଷ ମାନେ ଫୋପାଡ଼ି ଦେଇଥାନ୍ତୁ, ଆଉ ରୋଷେଇ ଜିନିଷ କିଛି ମାନେ ସାରି ଦେଇଥିଲେ, ଆଉ ଯାହା ଥିଲା ତ ଆଉ ମାନେ ଦେଇ ଦେଇକି ପଳେଇଥାନ୍ତୁ। ଆମେ ଯେହେତୁ ଯିବୁ, ଆଉ କିଛି ବି ଜିନିଷ କିଣାକିଣି ଏତେ କରିନଥିଲୁ, ସଉଦାପତ୍ର ତାକୁ ବି କିଣିବାକୁ ପଡ଼ିଲା, ଆଉ ରୋଷେଇ ବି କରିବାକୁ ପଡ଼ିବ, କାହିଁକିନା ବାହାର ଖାଦ୍ୟ ଆମେ କିଛି ଖାଇପାରିବୁନୁ। ସେଥିପାଇଁ ରୋଷେଇ ବି କରିବାକୁ ପଡ଼ୁଛି ଏପଟରେ। ମାନେ ଏତେ ଟେନସନ୍, 2-3 ଦିନ ହେଲା ଆମର ମାନେ ହାଲତ ଖରାପ ହେଇଗଲାଣି। ଜିନିଷ ପ୍ୟାକିଂ କର, ତାକୁ ସବୁ ରଖ, ତାକୁ ଏଠି ଆସିକି ସଜଡ଼ା ସଜଡ଼ି କର। ଏଠି ଏକରେ ମାନେ ନୂଆ ଘର ସିଏ ବି ଏଇଟା କାହାକୁ ଭଡ଼ା ଦେଇନାହାନ୍ତି, ଏଇଟା ତାଙ୍କର ପୁରା ନୂଆ। ମଝି ତାଲାଟା, ଉପର ତାଲା ବୋଧେ କିଏ ରହୁଛନ୍ତି, ତଳ ତାଲାରେ ସେମାନେ ନିଜେ ରହୁଛନ୍ତି। ତ ଏପଟରେ ହେଉଛି ଏଇଟା ମାନେ ଯେଉଁ ଘରେ ରହିଥିଲୁ ଆମେ, ସେଇ ଘରେ ରହିଯାଇଥିଲେ ଅବଶ୍ୟ ଟାଇମ୍ଟା ଏତେ ଜଣା ପଡ଼ିନଥାନ୍ତା, କ'ଣ ହେଇଥାନ୍ତା, ଆଉ ମାନେ କଷ୍ଟ ବି ହେଇନଥାନ୍ତା। ଯେହେତୁ ଜାଣିଛନ୍ତି, ଛୋଟ ଛୁଆକୁ ଧରି ଘର ସିଫ୍ଟିଂ କରିବା କେତେ କଷ୍ଟ। ଆଉ ଯେହେତୁ ଆମେ ଆସିକି କେତେ 8 ମାସ ହେବ ରହିଲୁଣୁ, 8 ମାସ ପାଖାପାଖି ହେବ, ତ ସେ ଜିନିଷପତ୍ର ସବୁ ମାନେ କେଉଁ ଜିନିଷଟା ଘରେ ନ ଦରକାର ସବୁ କରାହେଇଥିଲା। ତ ସେଗୁଡ଼ାକୁ ବୋହିକି ଆଣିବା, ପୁଣି ସବୁ କରିବା ବହୁତ କଷ୍ଟ। ଏଠି ରୋଷେଇ ବସିଥିଲିଣି, କାହିଁକିନା ଟାଇମ୍ରେ ବି ତ ଛୁଆଟା ଖାଇବ, ଇଏ ବି ଖାଇବେ, ତ ସେଥିପାଇଁ ରୋଷେଇ ବି କରିବାକୁ ମୋତେ ପଡ଼ୁଛି। ଆଉ ଘର ବି ସବୁ ଜିନିଷପତ୍ର ଖୋଲିବାକୁ ପଡ଼ୁଛି, ମାନେ କେଉଁଟା କେଉଁଠି ରଖା ହେଇଛି ତାକୁ ବି ମିଳିବନି, ଖୋଲାଖୋଲି କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ପୁଅ ତାର ଏଇଠି ମୁଁ ତାର ଗଦି ପକାଇ ଦେଇଛି, ଏଇଠି ଆମେ ଶୋଇବୁ, ବାପା ବେଡ଼୍ରେ ଶୋଇଯିବେ। ବେଡ଼୍ଟା ଅବଶ୍ୟ ଡବଲ୍ ବେଡ଼୍ ଅଛି, କିନ୍ତୁ ଟିକେ ଛୋଟ ଅଛି ଆଉ ବହୁତ ଉଚ୍ଚା, ଆଉ ପୁଅ ତ ବହୁତ ଗଡ଼େ, ଆଉ ଆମକୁ ଯାଇ ହେବନି। ତାପରେ ଏଇ ଘରଟା ଟିକେ ମୋତେ ଭଲ ଲାଗିଲା, ଏଠି ପୁରା ବଡ଼ ବାଲକୋନିଟେ ଅଛି। ତ ଏଇଟା ଗୋଟେ ରୁମ୍, ଏଇଟା ପୁରା ବଡ଼ ହଲ୍ଟେ ଟାଇପ୍ର ଅଛି, ଓପନ୍ କିଚେନ୍ ଅଛି। ଏଇଟା ଏଣ୍ଟ୍ରାନ୍ସ ଆମର। ଆଉ ଏଇଠି ଗୋଟେ ଭଙ୍ଗା ତାଙ୍କର କ'ଣ ଗୋଟେ ଥୋଇଥିଲେ, ସେଇଥିରେ ହିଁ ମୁଁ ଯେଉଁ ଜିନିଷ ତରତରରେ ସବୁ ଏଇଠି ପକାଇ ଦେଇଛି। ଆଉ କୁଲର୍ଟା ଏଠି ଦେବୁନୁ ବୋଲି ଭାବିଛୁ, କାହାକୁ ଦେଇଦେବୁ, ନହେଲେ ପଠେଇଦେବୁ। ଆଉ ଏଠି ମୁଁ ପରିବାପତ୍ର ଖେଳେଇକି ରଖିଦେଇଛି, ଆଉ ଏଠି ରୋଷେଇ ବି ଏପଟେ ବସାଇ ଦେଇଛି, କାହିଁକିନା ରୋଷେଇ ବି କରିକି ଖାଇବାକୁ ପଡ଼ିବ। ସବୁ କାମ ଆସ୍ତେ ପୋଛାପୋଛି କରିକି ଯେତିକି ସାଇଜ୍ କରିପାରିବି ତ ସେତିକି ଆଜି କରିଦେବି। ବାପା ମନା କରୁଥିଲେ କି ନାଇଁ, ସକାଳୁ କିଛି ଖାଇନ, ତମ ଦେହ ଭଲ ନାହିଁ, ଯେତିକି ଅଳ୍ପ କରିବା କଥା କରିଦିଅ। ଏଠି ପୁଅ ଟିକେ ଦୁଷ୍ଟ ହେଉଥିଲା, ତ ତାକୁ ଟିକେ ନମକିନ୍ ଦେଇଦେବି। ତାର ମିକ୍ସଚର୍ ଫିକ୍ସଚର୍ ତାର ଟିକେ ବହୁତ ପ୍ରିୟ, ତ ତାକୁ ଦେଇଦେଲେ ସିଏ ବସିଯିବ, ଗୋଟେ ଟାଇମ୍ରେ ସେ ଟିକେ ବସିକି ଖାଇବ। ଏଠି ହାଏ ଆପଣମାନଙ୍କୁ କହିଦେଉଛି, ମାନେ ତାର ଟିକେ ମାନେ ନୂଆ ଘରକୁ ଆସିଛି, ଖୁସି ଅଲଗା ପ୍ରକାର, କିନ୍ତୁ ମଝିରେ ମଝିରେ କହୁଛି, "ମାମା, ଆମେ ତ ହେଉଛି ଓଡ଼ିଶା ଯିବାର ଥିଲା, କଟକ ଯିବାର ଥିଲା, ତ ଆମେ କ'ଣ ନୂଆ ଘରକୁ ଆସିଲେଣି, ଆମେ କ'ଣ ଘରକୁ ଯିବାନି କି?" ଆଉ ଆପଣମାନେ ବିଶ୍ୱାସ କରିବେନି, ଏଠି ଆମର ସମସ୍ତଙ୍କ ମନ ଦୁଃଖ ଆଉ ମୋ ମନଟା ବହୁତ ଦୁଃଖ, କାହିଁକିନା ମୋତେ ଆଉ ଜମା ବି ଭଲ ଲାଗୁନି, ଆଉ ମୋତେ ଏକୁଟିଆ ରହିବାକୁ ବିଲକୁଲ ବି ଭଲ ଲାଗେନି। ନିଜ ଘର ଯେମିତି ମାନେ ଯାହା ବି ହେଇଯାଉ, ଯେତେ ମାନେ କଳି ଝଗଡ଼ା ଭଲ ମନ୍ଦ ଯାହା ବି ହେଲେ ନିଜ ଘର ନିଜ ଘର। ଆଉ ଯେଉଁଟା ମାନେ ଭଡ଼ା ଘରେ କି ଅଲଗା ଆଡ଼େ ରହିଥିବେ ନା, ଆପଣଙ୍କୁ ମୋତେ ତ ଜମା ବି ପସନ୍ଦ ନୁହେଁ ଏକୁଟିଆ। ମୋତେ ଫ୍ୟାମିଲିରେ ରହିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମନଟା ପୁରା ଦୁଃଖ। ଆଉ ଏଠି ରୋଷେଇ ବି କରିସାରିଲିଣି। ଆଉ ତାପରେ ଯେଉଁ ବାସନ ଗୁଡ଼ା ସେଠୁ ସବୁ ଆସିଲା, ତାକୁ ଆଉ ଥରେ ସଜଡ଼ା ସଜଡ଼ି କରିକି, ମଜାମଜି କରିକି ତାକୁ ସବୁ ରଖାରଖି କରୁଛି। କାହିଁକିନା ହେଉଛି ଜାଣିଛନ୍ତି ତ ଏଇ ସାଙ୍ଗେ ଆମେ କେତେ ମାନେ ସବୁ ଏତେ କଷ୍ଟ କରୁଛୁ, ମାନେ ସବୁ ସଫାସଫି ମଜାମଜି ଧୁଆଧୁଇ କରିବାକୁ ନିହାତି ପଡ଼ିବ। ଆଉ ସେଇଟା ତ ବହୁତ ମାନେ ବହୁତ କଷ୍ଟ, ଯେହେତୁ ଆମେ ଗୋଟେ ସେଠି ଗୋଟେ ପାଣି ଥିଲା, ଏଠି ପାଣି। ମୋତେ ଟିକେ ଫଟାଫଟ ଥଣ୍ଡା ଧରିଯାଉଛି ଏବେ ତ, ସେଥିପାଇଁ ବହୁତ ଟେନସନ୍। କ'ଣ କରିବୁ? ପୋଛା ବି ମାନେ ମୋତେ ସେ ପୋଛାରେ ପୋଛିଲା ବେଳକୁ ମୋତେ ମାନେ ଧରିକି ବାଡ଼ି ପୋଛାରେ ମୋତେ ପସନ୍ଦ ନୁହେଁ। ତ ମୁଁ ନିଜେ ହାତରେ ଏଗୁଡ଼ା ସବୁ ଆଜି ପୋଛିଛି। ଆଉ ତାପରେ ଯେଉଁ ମଜାମଜି ବାସନ ବହୁତ ସାରା ହେଇଯାଉଛି, ତାଙ୍କ ବାସନ, ଆମ ବାସନ, ଏମିତି ହାଣ୍ଡି କଢ଼େଇ, ମାନେ 4 ବକ୍ତ ରୋଷେଇ ହେଲେ ଆପଣମାନେ ଜାଣିଥିବେ ସବୁ କେତେ ଜିନିଷ ସବୁ ରୋଷେଇବାସ କରିକି ସଫାସଫି କରିକି ରଖିବାକୁ ପଡ଼ିବ। ଆଉ ଏଇଥିରେ କୁହନ୍ତୁ ଆପଣମାନେ, ମୁଁ କେମିତି ବ୍ଲଗ୍ କରିବି, କ'ଣ କରିବି, କେମିତି? ମାନେ ଏଇଥିରେ ମୋତେ ଟାଇମ୍ ହିଁ ହେଉନି। ତାପରେ 4ଟା ବେଳେ ଆମେ ଟିକେ ମାନେ ନିଜ କାମ ନିଜେ ବି କରିବାକୁ ପଡ଼ିବ, ଚଲାଚଲି। ତାପରେ ପୁଅକୁ ଟିକେ ମଝିରେ ମଝିରେ ତାକୁ ବି ଟିକେ, ସିଏ ଏକୁଟିଆ ବୋରିଂ ହେଇଯାଉଛି, ତାକୁ ଟିକେ ତା ଟାଇମ୍ ଦେବାକୁ ବହୁତ ସମୟ ପଡ଼ୁଛି। ଏଠି ମୁଁ ମାନେ ଖାଇବା ରୋଷେଇ କରିକି ଖାଇବା ନେଇକି ଆସିସାରିଲିଣି ଗାଧା ପାଧା କରିକି। ପୁଅକୁ ଖୋଇଦେବି, ତା ସହିତ ମୁଁ ବି ଖାଇଦେବି। ଆଉ ବାପାଙ୍କୁ ୟାଙ୍କୁ ବି ଖାଇବାକୁ ଦେଇଦେଇଛି। ମୋର ଏଠି ଟିକେ ଆମ୍ବୁଲଟା ସ୍ପେଶାଲ୍ ଦଳା ହେଇଛି ଖାଇବା ପାଇଁ। ଆଉ ଏମିତି ଆମର ଦିନ କଟୁଛି। ମନ ତ ଦୁଃଖ କ'ଣ ଜାଣିଥିବେ। ଏଇଠି ବିଛେଇ ଦେଇଛୁ ଆମେ ମା ପୁଅ ବାପା ଶୋଇବୁ ବୋଲି। ଆଉ ଏମିତି ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଜମା ବି ଭୁଲିବେନି, କାହିଁକିନା ଦେଖନ୍ତୁ ଏତେ କଷ୍ଟ କରିକି ଭିଡ଼ିଓଟା ବନେଇଛି। ଆଉ ଏଠି ସନ୍ଧ୍ୟାବେଳ ଚା ସମସ୍ତଙ୍କୁ ଦେଉଛି। ମୁଁ ବି ଟିକେ ରେଡ଼ି ହେଇଛି, ବାହାରକୁ ଯିବି, ପରିବାପତ୍ର ଆଣିବି। ତ ରହୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, bye, love you all.